ବାବୁସାନ ଭାଇଙ୍କର ଏଇ ସୁପରହିଟ୍ ଗୀତ ଆପଣମାନଙ୍କୁ ମନେ ଅଛି? ଯଦି ମନେ ଅଛି ଏଇ ଗୀତ ମୋ କଣ୍ଠରୁ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ଶୁଣନ୍ତୁ ଗୀତର ମଜା ନିଅନ୍ତୁ। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେ ଜାଣିଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ।